ପରିମାଣରେ ବେଆଇନ ବାଣ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରୁ ବିପୁଳ ପରିମାଣର ବାଣ ଜବତ କଲା ଛତ୍ରପୁର ଥାନା ପୋଲିସ। ଆଗାମୀ ପୂଜାକୁ ଦୃଷ୍ଟିରେ ରଖି ବାଣ ନିଜ ଘରେ ଗଚ୍ଛିତ ରଖିଥିବା ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କଲା। ଜବତ ବାଣର ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ଅଟକ କରାଯିବା ସହିତ ଗୋଟିଏ ଟାଟା ଏସିକୁ ଜବତ କରାଯାଇଥିବା ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।